ସଙ୍କଟ ଭଳି କୌଣସି ଜିନିଷ ନାହିଁ, ଡାଇବେଟିସ୍ ଭଳି କୌଣସି ଜିନିଷ ନାହିଁ, ଏଡ୍ସ ଭଳି କୌଣସି ଜିନିଷ ନାହିଁ, ହୃଦୟ ରୋଗ ଭଳି କୌଣସି ଜିନିଷ ନାହିଁ, ଅଟୋ ୟୁମ୍ୟୁନ୍ ରୋଗ ଭଳି କୌଣସି ଜିନିଷ ନାହିଁ, ହର୍ଟ ଭଳି କୌଣସି ଜିନିଷ ନାହିଁ, ମଲ୍ଟିପଲ୍ ସ୍କ୍ଲେରୋସିସ୍ ଭଳି କୌଣସି ଜିନିଷ ନାହିଁ। ସମାନ ସମସ୍ୟାର ଲକ୍ଷଣକୁ ସୂଚିତ କରିବା ପାଇଁ ଏଗୁଡ଼ିକ କେବଳ ମନୁଷ୍ୟକୃତ ନାମ ଅଟେ। ଲୋକମାନେ ଅନୁଭବ କରୁଥିବା ଏହି ରୋଗଗୁଡ଼ିକ କେବଳ ସେମାନଙ୍କର କୋଷଗୁଡ଼ିକର ଏକ ଅଭିବ୍ୟକ୍ତ, ଯାହା ଆଭ୍ୟନ୍ତରୀଣ ବିଷାକ୍ତତାକୁ ସୂଚିତ କରେ। ଏ ସମସ୍ତ ଏକ ସମାନ ପ୍ରକ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଦୂର ହୋଇପାରିବ। ସମସ୍ତ ପ୍ରତିବନ୍ଧକ ଏବଂ ବର୍ଜ୍ୟବସ୍ତୁକୁ ଦୂର କରିବା ପାଇଁ ଆବଶ୍ୟକ ଏକ ସୁସ୍ଥ ଖାଦ୍ୟନଳୀ ଏବଂ ପ୍ରାକୃତିକ ଜୀବନଶୈଳୀ। କୌଣସି ରୋଗକୁ ସୁସ୍ଥ କରିବା ପାଇଁ କଞ୍ଚା ଖାଦ୍ୟ, ଉପବାସ, ପ୍ରାକୃତିକ ଜୀବନଶୈଳୀ ହେଉଛି ମୂଳଦୁଆ। ପାଶ୍ଚାତ୍ୟ ଔଷଧଗୁଡ଼ିକୁ ବନ୍ଦ କରନ୍ତୁ। ଲକ୍ଷଣଗୁଡ଼ିକର ଚିକିତ୍ସା ଏବଂ ଦମନ ପାଇଁ ସେଗୁଡ଼ିକ କେବଳ ସୃଷ୍ଟି। ଯଦି ଆପଣ ଏକ ରୋଗମୁକ୍ତ ସୁସ୍ଥ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ମୂଳ କାରଣକୁ ଦୂର କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।